ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ହାତୀ ରହୁଥିଲେ। ସେମାନେ ନିଜ ଜୀବନକୁ ଅତ୍ୟନ୍ତ ଖୁସିର ସହିତ ବିତାଉଥିଲେ। ହଠାତ୍ ଦିନେ ଜଳର ଅଭାବ ଦେଖାଗଲା, କାରଣ ବର୍ଷା ହେଲା ନାହିଁ। ଏଥିପାଇଁ ସେମାନଙ୍କ ସମସ୍ତଙ୍କ ଉପରେ ଭାଳେଣି ପଡ଼ିଲା ଯେ ସେମାନେ କ'ଣ କରିବେ। ବର୍ଷାର ଅଭାବ ଯୋଗୁଁ ଜଳ, ପୋଖରୀ, ନଦୀ ସବୁ ଶୁଖିଗଲା। ଏହାପରେ ସେମାନେ ଏକ ସଭା ଗଠନ କଲେ, ଯେଉଁଠାରେ କି ସେମାନଙ୍କ ମୁଖିଆ କହିଲା, ଆରେ, ଜଳର ଅଭାବ ହେଲାଣି, ଆମେ ଏବେ କ'ଣ କରିବା? ଆଉ ଜଣେ କହିଲା, ହଁ, ଆମେ ଏବେ ଜଙ୍ଗଲ ଛାଡ଼ି ଚାଲିଯିବାଟା ହିଁ ଠିକ୍ ହବ, କାରଣ ଆମେ ଯଦି ଅନ୍ୟ ଜାଗାକୁ ଯିବା ସେଠାରେ ଆମେ ଜଳ ପାଇପାରିବା। ତେବେ ସମସ୍ତେ ଯଦି ସେଇଆ କହୁଛ, ତାହେଲେ ଆମେ ଏଇ ଜାଗା ଛାଡ଼ି ଯିବାଟା ହିଁ ଠିକ୍ ହବ। ଏହାପରେ ସେମାନେ ଯାଇ ଗୋଟିଏ ଜାଗାରେ ପହଞ୍ଚିଲେ, ଯେଉଁଠାରେ କି ନଦୀ ଥିଲା, ଗଛ ଥିଲା, ଖାଇବା ପାଇଁ ସବୁ ଜିନିଷ ଥିଲା। ସେଠାରେ ସେମାନେ ସବୁଦିନ ପାଇଁ ରହିବେ ବୋଲି ଭାବିଲେ ଏବଂ ସେଠାରେ ରହିଲେ। ସେହି ଜାଗାରେ ସେମାନେ ଅତ୍ୟନ୍ତ ଖୁସିର ସହିତ ନିଜ ଜୀବନକୁ ବିତାଉଥିଲେ। ମାତ୍ର ସେଠାରେ ଗୋଟିଏ ଗୁମ୍ଫା ଥିଲା, ଯେଉଁଠାରେ କି ଅନେକ ଠେକୁଆ ରହୁଥିଲେ। ହାତୀମାନଙ୍କ ଯୋଗୁଁ ସେମାନେ ଚିପି ହେଇ ମରିବା ଆରମ୍ଭ କଲେ। ଏଥିପାଇଁ ଠେକୁଆମାନଙ୍କ ମଧ୍ୟରେ ଏକ ସଭା ବସିଲା, ଯେଉଁଠାରେ କି ସବୁ ଠେକୁଆମାନେ ଏକାଠି ହୋଇ ଏହିସବୁ ବିଷୟରେ ଆଲୋଚନା କଲେ ଯେ କିପରି ସେମାନେ ଏହି ହାତୀମାନଙ୍କ ଠାରୁ ରକ୍ଷା ପାଇବେ। ଏହା ଭାବି ସେମାନେ ଏକ ସଭା ଗଠନ କଲେ। ଆମେ ଏଠାରୁ ଚାଲିଯିବା କ'ଣ ଠିକ୍ ହବ? ଆମେ ଏତେ ଦିନ ଧରି ଏଠାରେ ଅଛେ, ଆମେ ଏଠାରୁ କ'ଣ ପାଇଁ ଯିବା? ହଁ, ଠିକ୍ କଥା, ଆମେ ଏଠାରେ ହିଁ ରହିବା। ତେବେ କିଏ ଯାଇ ସେମାନଙ୍କ ସହିତ କଥା ହେବ? ସେମାନେ ଏ ବିଷୟରେ ଭାବିବା ଆରମ୍ଭ କଲେ ଏବଂ କିଏ ଯାଇ ହାତୀମାନଙ୍କ ସହିତ କଥା ହେବ ତାହା ଭାବିଲେ। ଠେକୁଆ ରାଜା କହିଲା ଯେ କେହି ଜଣେ ଯାଇ ହାତୀମାନଙ୍କ ସହ କଥା ହୁଅ। ସେ ଭିତରୁ ଜଣେ ଠେକୁଆ କହିଲା, ଆଜ୍ଞା, ମୁଁ ଯିବି। ମୁଁ ଯାଇ ତାଙ୍କ ସହ କଥା ହେବି। ମୁଁ ଗୋଟେ ଭଲ ବିଚାରକ ରଖିଛି, ଯାହାଦ୍ୱାରା ସେ ହାତୀମାନେ ଏଠାରୁ ଚାଲିଯିବେ। ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ। ଏହାପରେ ସମସ୍ତେ ତା ଉପରେ ବିଶ୍ୱାସ କରି ତାକୁ ହାତୀମାନଙ୍କ ପାଖକୁ ଯିବା ପାଇଁ ଆଦେଶ ଦେଲେ। ସେ କହିଲା, ତମେ ବ୍ୟସ୍ତ ହୁଅ ନାହିଁ, ମୁଁ ଏସବୁ ସମସ୍ୟାର ସମାଧାନ ଆଣିବି ଏବଂ ସେ ହାତୀମାନଙ୍କୁ ଏଠାରୁ ଚାଲିଯିବା ପାଇଁ ବି କହିବି। ଏହାପରେ ସେ ଯାଇ ହାତୀ ପାଖେ ପହଞ୍ଚିଲା। ହାତୀକି କହିଲା, ଆରେ ହାତୀ, ତମେ କଣ ଜାଣିନ ଏଠାରେ ଆମେ ଚନ୍ଦ୍ରଦେବଙ୍କର ବାହନ ମାନେ ରହୁଛୁ? ତମେ ଏଠାକୁ ଆସିବା ଦ୍ୱାରା ଚନ୍ଦ୍ରଦେବ ତମ ଉପରେ କୋପ କରିଛନ୍ତି। ତମେ ଏଠାରୁ ଚାଲିଯାଅ, ନହେଲେ ଚନ୍ଦ୍ରଦେବ ତମକୁ ମାରିଦେବେ। ହାତୀ କହିଲା, ମୁଁ ବି ତମ ଦେବତାଙ୍କ ସହ କଥା ହେବାକୁ ଚାହୁଁଛି। ଏହାପରେ ଆମେ ଏଠାରୁ ଚାଲିଯିବୁ। ଏହାପରେ ସେ ଦୁହେଁ ମିଶିଗଲେ ପୋଖରୀ କୂଳକୁ। ଏହାପରେ ସେମାନେ ଯାଇ ପୋଖରୀ ପାଖେ ପହଞ୍ଚିଲେ, ଯେଉଁଠାରେ କି ଚନ୍ଦ୍ରଙ୍କର ପରଛାଇ ପୋଖରୀରେ ପଡ଼ୁଥିଲା। ହାତୀ ଏସବୁ ଦେଖି କହିଲା, ଆଜ୍ଞା ଚନ୍ଦ୍ରଦେବ, ଆମ୍ଭକୁ କ୍ଷମା କରିଦିଅନ୍ତୁ। ଆମେ ଜାଣିନଥିଲୁ ଏହା ଠେକୁଆମାନଙ୍କ ଜାଗା। ଆମେ ଜଳର ଅଭାବ ଯୋଗୁଁ ଏଠାକୁ ଆସିଥିଲୁ। ଠେକୁଆ କହିଲା, ଏଥର ତ ବିଶ୍ୱାସ ହେଲା ମୋ କଥା ତମକୁ? ତମେ ଏଠାରୁ ଚାଲିଯାଅ, ନହେଲେ ଚନ୍ଦ୍ରଦେବ ତମକୁ ଛାଡ଼ିବେ ନାହିଁ। ଏହାପରେ ହାତୀ ସେଠାରୁ ଚାଲିଗଲା। ଠେକୁଆର ଉପଯୁକ୍ତ ବୁଦ୍ଧି ଯୋଗୁଁ ସେ ଏପରି ବିଜୟ ହାସଲ କଲା।